ନମସ୍କାର, ମୁଁ ଶୁଭ୍ରା। ଆପଣମାନଙ୍କୁ ମୋ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆଜି ପୁଣି ଥରେ ମୁଁ ଆପଣଙ୍କ ପାଖକୁ କାହାଣୀ ନୁହେଁ, ସନ୍ଥ କବୀରଙ୍କର ଛୋଟ ଦୋହା ଉପରେ ପର୍ଯ୍ୟବେସିତ କିଛି ନୀତିବାଣୀ ନେଇକି ଆସିଛି। କବୀର କହିଛନ୍ତି ଯେ ଚିନ୍ତା ଦ୍ୱାରା ମଣିଷର ଚିନ୍ତନ ଶକ୍ତି ବା ଭାବିବା ଶକ୍ତି ନଷ୍ଟ ହେଇଯାଏ। ଅତ୍ୟନ୍ତ ଦୁଃଖ କରିବା ଦ୍ୱାରା ବା ଅତ୍ୟନ୍ତ ଚିନ୍ତାଗ୍ରସ୍ତ ହେବା ଦ୍ୱାରା ଶରୀର କ୍ଷୟ ହୋଇଥାଏ ଏବଂ ଅଧିକ ଲୋଭ ଦ୍ୱାରା ଧନ ନଷ୍ଟ ହୋଇଥାଏ। ତେବେ ଚିନ୍ତା ଦ୍ୱାରା ମଣିଷର ଭାବିବା ଶକ୍ତି ବା ଚିନ୍ତନ ଶକ୍ତି ନଷ୍ଟ ହୁଏ କେମିତି? ଗୋଟେ ଛୋଟ ଉଦାହରଣ ଏଇଠି ନେବା। ଗୋଟେ ପୋଖରୀ, ଯେଉଁଥିରେ କି ବହୁତ ସଫା ପାଣି ଅଛି, ଆଉ ପୋଖରୀର ତଳେ ଯେଉଁ କୁହନ୍ତି ଯେ ଶଙ୍ଖ ମଲମଲ ପଥର ବସିଛି ଆଉ କାଚ କିନ୍ତୁ ପରି ପାଣି, ଏମିତି ଅଛି ସେ ପୋଖରୀ। କିନ୍ତୁ ସେ ପୋଖରୀକୁ ଯଦି ଆମେ ଗୋଟେ ଟେକା ପକାଇବା, ସେ ସେତେବେଳେ ସେ ଯେଉଁ ତରଙ୍ଗ ସବୁ ସୃଷ୍ଟି ହେବ, ସେ ଯେଉଁ ହଲଚଲ ଚାଲିଥିବ, ସେ ସମୟରେ ଆମକୁ ସେଇ ସମୟରେ ପୋଖରୀ ଭିତରରେ ଥିବା ସୌନ୍ଦର୍ଯ୍ୟ ଆମକୁ ଦୃଶ୍ୟମାନ ହୁଏନି। ଠିକ୍ ସେମିତି ଆମର ମନ, ଯେତେବେଳେ ମନଟା ଚିନ୍ତାଗ୍ରସ୍ତ ଥାଏ, ଏତେ ହଲଚଲ ଥାଏ, ସେତେବେଳେ ଆମେ ଭାବିବା ଶକ୍ତି ପୁରାପୁରି ହରେଇ ଦେଇଥାଉ। ଶାନ୍ତ ମସ୍ତିଷ୍କ ହେଲେ ହିଁ ଆମେ କିଛି ଗୋଟେ ଭାବିପାରିବା, ନହେଲେ ଆମେ ତ ଆମ ନିଜ ଅନ୍ତରରେ କ'ଣ ଚାଲିଛି ଜାଣିପାରିବାନି, ତା'ର ସମାଧାନ କରିବା କେମିତି? ତେଣୁ ସନ୍ଥ କବୀର ଏଇଠି କହିଛନ୍ତି ଯେ ମଣିଷର ଚିନ୍ତା ଦ୍ୱାରା ତା'ର ଭାବିବା ଶକ୍ତି କ୍ଷୟ ହେଇଯାଏ। ତେଣୁ ସର୍ବଦା ନିଜକୁ ଶାନ୍ତ ରଖିବା ଦ୍ୱାରା ଆମେ କେବେ କୌଣସି ଭୁଲ ଡିସିସନ୍ ନେବାନି, ଆମ ଦ୍ୱାରା କିଛି ଭୁଲ ହେବନି। ଭାବି ଚିନ୍ତିକି ପ୍ରତି କାମ କରିବା ଦ୍ୱାରା ଆମ ଲାଇଫ୍ ବି ସିମ୍ପଲ୍ ହେଇଯିବ। ତା ସହ ଅତିଶୟ ଦୁଃଖ ଦ୍ୱାରା ଶରୀର କ୍ଷୟ ହୁଏ। ଯେତେବେଳେ ଆମେ ବସିକି କୌଣସି କଥା ଯାହାର କିଛି ମୂଲ୍ୟ ନାହିଁ ବା କିଛି ଦୁଃଖ କଥା ଏମିତି ବସିକି ଭାବୁଥାଉ, ଭାବୁଥାଉ, ଭାବୁ ହିଁ ଥାଉ, ତା ଦ୍ୱାରା ନିଶ୍ଚିତ ଭାବରେ ଆମ ଶରୀର ଉପରେ ଇଫେକ୍ଟ ପଡ଼େ। କାହିଁକି ନା ଏଇ ଦୁଃଖରୁ ହିଁ ଚିନ୍ତା ତିଆରି ହୁଏ, ଆଉ କଥାରେ ଅଛି, ଚିନ୍ତା ଖାଏ ଗଣ୍ଡି। ଆଚ୍ଛା, ଗୋଟେ କଥା ଭାବିଲେ, ଗୋଟେ ମୁଭିର କିଛି ଗୋଟେ କମେଡ଼ି ସିନ୍ ଆମେ ଦେଖିଛେ। ସେ କମେଡ଼ି ସିନ୍ ଫାର୍ଷ୍ଟ ଟାଇମ୍ ଦେଖିକି ଆମେ ବହୁତ ହସୁ। ତାପରେ ଦୁଇଥର, ତିନିଥର, ଚାରିଥର, ବେଶୀରେ ବେଶୀ ପାଞ୍ଚ ଥର ଆମେ ଦେଖିକି ସେ କମେଡ଼ି ସିନ୍କୁ ହସୁ। କିନ୍ତୁ ଆମ ହସର ମାତ୍ରା ଧୀରେ ଧୀରେ କମି କମିଯାଏ, ଆଉ ପଛରେ ବାରମ୍ବାର ସେଇଟା ଦେଖିବା ଦ୍ୱାରା ଆମେ ବୋର୍ ବି ହେଇଯାଉ। ତେବେ ଗୋଟେ ଦୁଃଖ କଥାକୁ ଆମେ ବାରମ୍ବାର, ବାରମ୍ବାର, ବାରମ୍ବାର ଚିନ୍ତା କରିକି କ'ଣ ବୋର୍ ହେଉନେ? ଆଉ ସେ ଦୁଃଖ ସମୟକୁ ଚିନ୍ତା କରିକି ନିଜର ଶକ୍ତି କ୍ଷୟ କରିବା ହିଁ କାହିଁକି? ସେ ଦୁଃଖ ସମୟ ତ ଚାଲି ଯାଇଛି ନା, ତାକୁ ତିଆରି କରିକି ନିଜ ଭିତରେ ଚିନ୍ତା ଆଉ ସେ ଦୁଃଖର ଉଦ୍ରେକ କରେଇବା ହିଁ କାହିଁକି? ଯାହା ହୁଏ ଭଲ ପାଇଁ। ଆଉ ଯଦି କିଛି ହେଇଯାଇଛି ବି, ସେସବୁକୁ ଛାଡ଼ିଦେବା ଦରକାର, ଭୁଲିଯିବା ଦରକାର। ଏତିକି ଭଗବାନଙ୍କୁ ଧନ୍ୟବାଦ ଦରକାର ଯେ ବର୍ତ୍ତମାନ ତ ସବୁ ଠିକ୍ ଚାଲିଛି ନା। ବର୍ତ୍ତମାନ ବି ଯଦି ଦୁଃଖ ଚାଲିଛି, ତାହେଲେ ବି ଭଗବାନଙ୍କ ଉପରେ ସବୁ ଛାଡ଼ି ଦେଇକି, ଯିଏ ସେ ଦୁଃଖ ଦେଇଛି ସେ ନିଶ୍ଚୟ ସେ ଦୁଃଖରୁ ଉଦ୍ଧାର କରିବ, ଏ ବିଶ୍ୱାସ ରଖିକି କେବେ ବି ଆମେ ଚିନ୍ତା କରିବାନି ବା ଦୁଃଖ କରିବାନି। ସବୁବେଳେ ସେ ଭଗବାନଙ୍କ ଉପରେ ବିଶ୍ୱାସ ରଖିକି ନିଜେ ସ୍ଥିର ମସ୍ତିଷ୍କରେ ଉତ୍ତମ ନିର୍ଣ୍ଣୟାତ୍ମକ ଶକ୍ତି ଧରିକି, ଚିନ୍ତନ କରିବାର ଶକ୍ତି ରଖିକି ଶାନ୍ତିରେ ରହିବା। ଆଉ ଆମେ ଯଦି ଆମ ଶରୀରର କ୍ଷୟ କରିବା, ତେବେ ଆମେ ନିଜର ତ ଯତ୍ନ ନେବାନି, ଆଉ ଆମେ ରୋଗରେ ପଡ଼ିଲେ ଆମ ପରିବାର ଲୋକ ଆମ ପାଇଁ ହିଁ ହଇରାଣ ହେବେ ନା, ଆଉ ଆମେ ନିଜ ପରିବାରର ଯତ୍ନ ନେବା କେମିତି? ଏଇସବୁ ଯଦି ଆମେ ଭାବିବା ନା, ଏ ଅଯଥା ଚିନ୍ତାରୁ ଆମେ ଆପେ ବାହାରି ଆସିବା। ତା ସହ ଅତି ଲୋଭ ଦ୍ୱାରା ଆମର ଧନ ନଷ୍ଟ ହେଇଥାଏ। ଯେମିତିକି କୌଣସି କରପ୍ଟେଡ଼ ବ୍ୟକ୍ତି ଏକା ସାଙ୍ଗରେ ବହୁତ ଧନ ସେ ଏକାଠି କରନ୍ତି, ବା କୌଣସି ଅତ୍ୟନ୍ତ ଲୋଭୀ ବ୍ୟକ୍ତି ଧନ ଏକାଠି କରି କରି ରଖନ୍ତି, କିନ୍ତୁ ତା'ର ଅନ୍ତିମ ପରିଣତି କ'ଣ ହେଇଥାଏ? ଆଇଦର ଇନକମ୍ ଟ୍ୟାକ୍ସ ବାଲା ତାକୁ ନିଜ ଅକ୍ତିଆରକୁ ନେଇଯାଆନ୍ତି, ନହେଲେ ସେ ନଷ୍ଟ ହେଇଯାଏ। ସେଥିପାଇଁ କୁହାଯାଇଛି ତ, ଅଧର୍ମ ବିତ୍ତ ବଢ଼େ ବହୁତ, ଗଲାବେଳେ ଯାଏ ମୂଳ ସହିତ। ଆଉ ଲୋଭ କରିକି ଆମେ ଯଦି ପଇସା ରଖିବା, ନିଜ ପେଟକୁ ନ ଖାଇକି, ନିଜର ଭରଣ ପୋଷଣ ନ କରିକି, ନିଜ ପରିବାରର ଭରଣ ପୋଷଣ ନ କରିକି, କାହାକୁ ଖାଇବାକୁ ନ ଦେଇକି, ସେ ପଇସା ଦିନେ ନା ଦିନେ ଉଇ କାଟିଦେବ ବା ନଷ୍ଟ ହେଇଯିବ। ତାକୁ ଦେଖି ଦେଖି ହିଁ ସେ ପଇସାରେ କଳଙ୍କି ଲାଗିଯିବ ସିନା, କିନ୍ତୁ ସେ ପଇସା କାହା ଉପକାରରେ ଆସିବନି। ଆଉ ଆମେ ଧନ ରୋଜଗାର କରୁଛେ, ପରିଶ୍ରମ କରୁଛେ ସୁଖରେ ବଞ୍ଚିବା ପାଇଁ, ଶାନ୍ତିରେ ନିଜ ପରିବାର ସହ ବଞ୍ଚିବା ପାଇଁ, ତାଙ୍କ ପେଟରେ ଦୁଇ ମୁଠା ଆହାର ଦେବା ପାଇଁ। ଆଉ ସେଇ ପଇସାକୁ ଆମେ ସମ୍ଭାଳିକି ରଖିକି କ'ଣ ମଲା ବେଳକୁ ସାଙ୍ଗରେ ନେଇକି ଯିବା? ସେଥିପାଇଁ ସେଇ ଲୋଭ ବି ଛାଡ଼ିଦେବା ଦରକାର। ତେଣୁ ସନ୍ଥ କବୀର କହିଥିବା ଏଇ ତିନୋଟି କଥା କି ଚିନ୍ତା ଦ୍ୱାରା ଭାବନା ଶକ୍ତିର ନଷ୍ଟ ହେବା, ଦୁଃଖ ଦ୍ୱାରା ଶରୀରର କ୍ଷୟ ହେବା ଆଉ ଲୋଭ ଦ୍ୱାରା ଧନର ନଷ୍ଟ ହେବା, ଏଇସବୁ କଥା ମନେ ରଖିଲେ ଆମେ ଏଇସବୁ କରିବାନି ଆଉ ବଡ଼ ବଡ଼ ବିପଦରୁ ନିଜକୁ ରକ୍ଷା କରିପାରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର।